ଆମର ବାବାଙ୍କର ଦେହ ଖରାପ ହେଲା 18 ତାରିଖରେ। ଆମେ ଟିକେ ମାନେ ଲେଟ୍ କରିଦେଲୁ ତାଙ୍କ ପାଖରେ ପହଞ୍ଚିବାଟା, ତାଙ୍କେ ଜାଣିନଥିଲେ ଅବଶ୍ୟ। ଜାଣିବା ପରଠୁ ତାଙ୍କେ ବହୁତ ସାରା ହେଲ୍ପ କରିଛନ୍ତି ଆମ ଦେଇକି। ତାପରେ ଆମ ଦେଇକି 2 ଥର ଭିଡ଼ିଓ କଲ୍ରେ ବି ଦେଖେଇଛନ୍ତି। ମାନେ ମାନେ ଆମେ ଆମେ ଭାବିଥିଲୁ ଯେ ଏତେ ଷ୍ଟ୍ରିକ୍ଟ କରୋନା ଯୋଗୁଁ କି ଏଣ୍ଟ୍ରି ବି କରୁନାହାନ୍ତି କିଛି, ହେଲେ ତାଙ୍କେ ଆମ ଦେଇକି ମାନେ ଦେଖେଇ ପାରିଲେ। ଏବେ ଆମ ଲାଇଭ୍ରେ ଅଛନ୍ତି ଅରୁଣ ସାର୍, ଅଛନ୍ତି, କ'ଣ କହିବେ? ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ମାନେ ଆପଣ ଗୋଟେ ଦେବତା ସଦୃଶ ହେଇକିରି ଆସିଲେ ଆମ ପାଇଁ, ଆଉ ଆମ ବାବା ପାଇଁ ଯେତିକି ଚେଷ୍ଟା କରୁଛନ୍ତି ସେତିକି ଆମ ପାଇଁ ବହୁତ ବଡ଼। ଏବଂ କେମିତି ଆମ ବାବାଙ୍କୁ ଭଲ କରିକିରି ଆଣିବେ ସେମିତି ସେତିକି କରନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।